ଓଡ଼ିଶା ଏବେ ଉଠୁଛି ପଡ଼ୁଛି କାରଣ ଅବସର ହେଉଛି ହକି ୱାର୍ଲ୍ଡ କପ୍ର। ଆପଣ ଜାଣନ୍ତି ହକିର ଇତିହାସ କ'ଣ? କୁହାଯାଏ ଯେ ହକିର ଜନ୍ମ ପ୍ରାୟ 4000 ବର୍ଷ ତଳେ ହୋଇଥିଲା। ହକି ସହିତ ମିଶୁଥିବା ଗୋଟିଏ ଖେଳ ଇଜିପ୍ଟରେ ଖେଳାଯାଉଥିଲା। 1527 ବେଳକୁ ସ୍କଟଲ୍ୟାଣ୍ଡରେ ବି ହକି ଖେଳାଯାଉଥିଲା ବୋଲି ଇତିହାସ କୁହେ, ଯଦିଓ ସେବେ ଏ ଖେଳକୁ ହକି ନୁହେଁ ବରଂ ହୁକି ବୋଲି କୁହାଯାଉଥିଲା। ଭାରତରେ ଇଂରେଜ ଶାସନ ବେଳେ ଉନବିଂଶ ଏବଂ ବିଂଶ ଶତାବ୍ଦୀ ବେଳକୁ ଆଧୁନିକ ହକିର ଆରମ୍ଭ ହୁଏ। ପର୍ଯ୍ୟାପ୍ତ ପଡ଼ିଆ ଥିଲା, ହକି ଷ୍ଟିକ୍ ପାଇଁ ବାଉଁଶ ବି ଥିଲା, ତ ଖେଳ ଆରମ୍ଭ ହେଲା। ପ୍ରଥମେ ସ୍କୁଲ ଗେମ୍, ଆଉ 1850 ବେଳକୁ ଇଂରେଜ ଏ ଖେଳକୁ ଭାରତୀୟ ସେନାରେ ବି ଖେଳିବା ଆରମ୍ଭ କରାଇଲେ, ଆଉ ତା'ପରଠାରୁ ଭାରତ ହକିର ଦେଶ ପାଲଟିଗଲା। ଭାରତ ହକିରେ ଅଲମ୍ପିକ ଗୋଲ୍ଡ ମେଡାଲର ହ୍ୟାଟ୍ରିକ୍ କରିଛି, ଥରେ ନୁହେଁ ବରଂ ଦୁଇ ଥର। ପ୍ରଥମ ଦଫାରେ 1928, ପରେ 1932 ଆଉ 1936ରେ। ତେବେ ଟିମ୍ର କମାଣ୍ଡ ଥିଲା ମେଜର ଧ୍ୟାନଚାନ୍ଦଙ୍କ ହାତରେ, ଯିଏକି ହକିର ଯାଦୁଗର। ସ୍ୱାଧୀନ ଭାରତରେ 1948, 1952 ଏବଂ 1956 ବି ଭାରତ ଅଲମ୍ପିକ ଗୋଲ୍ଡ ଜିତିଥିଲା।